ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କିଛି ଜରୁରୀ କାମ ପାଇଁ ମୁଁ ଟିକେ ସକାଳେ ବାହାରକୁ ଯାଇଥିଲି। ଆସିଲା ପରେ ଫ୍ରିଜରେ ଗୁଡ଼ାଏ ମାଛ ଥିଲା, ସେ ସବୁକୁ ଭଲ ଭାବରେ ଭାଜି ବାସି ପଖାଳରେ କଞ୍ଚା ଲଙ୍କା ଆଉ ରସୁଣ ଦଳି ଖାଇବାର ମଜା କିଛି ଅଲଗା ଥିଲା। ସକାଳେ ସେସବୁ ଖାଇଦେଇ ମୁଁ ପାର୍ଲର ବାହାରି ଯାଇଥିଲି। ଆସୁ ଆସୁ ଆଜି ବହୁତ ଲେଟ୍ ହେଇଯାଇଥିଲା। କିନ୍ତୁ ସ୍ୱାମୀ ସେପଟେ ଚିକେନ ନେଇ ଆସିଥିଲେ, କିନ୍ତୁ ଘରେ ସୋରିଷ ତେଲ ହିଁ ନଥିଲା। ବାଧ୍ୟ ହେଇ ଆଜି ପ୍ରଥମ ଥର ପାଇଁ ମୋତେ ରିଫାଇନ୍ ତେଲରେ ରୋଷେଇ କରିବା ପାଇଁ ପଡ଼ିଲା। ଖାଇ ପିଇ ଆମେ ଚାଲିଲୁ ଶୋଇବା ପାଇଁ, କିନ୍ତୁ ଏଠି 4ଟାରୁ ବର୍ଷା ହିଁ ଷ୍ଟାର୍ଟ ହେଇଯାଇଥିଲା। ପୁଅର କମ୍ପ୍ଲେନ୍ କହିଲେ ଆପଣମାନଙ୍କୁ ନ ସରେ। ସବୁବେଳେ କମ୍ପ୍ଲେନ୍ କରୁଛି, ରବିବାରଟାରେ ବି ମୋତେ କୁଆଡ଼େ ବୁଲିବା ପାଇଁ ନଉନ। ବର୍ଷା ହେଲା ତ କ'ଣ ହେଲା? ନ ମୋତେ ବୁଲିବା ପାଇଁ ନ ନେଲେ ମୁଁ ତମ ପାର୍ଲର ଆଗରେ ଏମିତି ଶୋଇ ରହିବି। ବାଧ୍ୟ ହେଇ ମୁଁ ତାଙ୍କ ପାପାକୁ ଡାକିଲି। ତାପରେ ଆମେ ସମସ୍ତେ ଚାଲିଲୁ ଏବେ ବୁଲିବା ପାଇଁ। ଆଉ ମୋ ପୁଅର ତ ବୁଲିବା କଥା କହିଲେ ତାର ଖୁସି କହିଲେ ନ ସରେ। ପ୍ରଥମେ ଆମେ ଭି2କୁ ଯାଇଥିଲୁ। ସେଠି ଆଗକୁ ଯେହେତୁ ସାବିତ୍ରୀ ବ୍ରତ ଆସୁଛି, ସ୍ୱାମୀଙ୍କ ପାଇଁ ଆଉ ପୁଅ ପାଇଁ କିଛିଟା ଡ୍ରେସ୍ ପତ୍ର ଏମିତି କିଣାକୁଣି କଲି। ଆଉ ପ୍ରଥମ ଥର ପାଇଁ ଭି2ରୁ ମୋତେ ସୁନ୍ଦର ବେଡସିଟ୍ଟା ଗୋଟେ ଗିଫ୍ଟ ମିଳିଲା। ରାତିରେ ଘରକୁ ଆସିଲା ପରେ ବଳିଥିବା ଚିକେନ କରି ମୁଁ ପକୋଡ଼ା କରି ଆମେ ସମସ୍ତେ ଚାଲିଲୁ ଏବେ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ କରିଥିବେ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।